ହଁ ବାପା, ଭଲରେ ସେଇ ଚୁଇଁ ଚୁହା ଠୁ ମାର୍କେଟରୁ ଆଣିଲି, ଗିଟାର କୋଉଠୁ ଆଣିଲୁ କିରେ? 1500 ଟଙ୍କା ହେଲା। କେତେ ଟଙ୍କା ହେଲା କିରେ ବାବୁ? ହଁ କାଲି ବାପା, ତୁ କାଲି ମୁଁ ସ୍କୁଲ ସ୍କୁଲ ଯିବୁ ଯିବି, ନା ଯିବୁନି ଆଉ ରେ? କାଶ କରୁଛି। ହଁ ହଉ ବାପା, ହଁ ହଉ ମୁଁ ବି ବସିବି ହଉ, ତମ ପାଖରେ। ଆସେ ଏଇଠି ବସିବୁ। ହଉ ହଉ ବାପା, କାଲି ଯିବା। ସକାଳେ 2 ଜଣ ଯିବା ସ୍କୁଲ ଆଡ଼େ, ତତେ ମୁଁ ଚାରିକି ଆସିବି।